ଏକ୍ସଟ୍ରା ଷ୍ଟଡି କରବାକେ ପଡ଼ବା ପରନ୍ତୁ ଯେନ୍ଟା ସେମାନେ ଆଉଟଲାଇନ୍ ଦେଇଛନ୍ କି ସେମାନଙ୍କୁ 500 ନ୍ୟୁ ଏଚ୍ଏମ୍ଓ 500 ନ୍ୟୁ ଏଏମ୍ଓ ପୋଷ୍ଟ ଦରକାର ତାରପରେ କ୍ରିଏସନ୍ ଅଫ୍ 100 ନ୍ୟୁ ପୋଷ୍ଟ ଆଉ 50% ଇନକ୍ରିମେଣ୍ଟ ଇନ୍ ଦ ଷ୍ଟାଇପେଣ୍ଡ ଆମାଉଣ୍ଟ ଏଇଟା ଜଷ୍ଟିଫାଇଡ୍ ବି ରହୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର 60-40 ରେସିଓ ସେୟାରିଂ ବି ରହୁଛି ମୁଇଁ ତାଙ୍କୁ କହିଛି କି ଆଜି ୟୁ ନୋ ଆଟ୍ମୋସ୍ଫିୟରରେ ଯେବେ ଇ ହୋଲିଷ୍ଟିକ୍ ଆଉ ଆମର ଇଣ୍ଡିଆନ୍ ସିଷ୍ଟମ୍ସ ଅଫ୍ ମେଡିସିନ୍ ୟୁନାନି ସିଦ୍ଧ ଆୟୁର୍ବେଦା ହୋମିଓପାଥିକୁ ଏତେ ଇମ୍ପୋର୍ଟାନ୍ସ କେନ୍ଦ୍ର ସରକାର ଆଉ ଆମର ପ୍ରଧାନମନ୍ତ୍ରୀ ଜୀ ଦଉଛନ୍ ତ ଇଟ୍ ହାଜ୍ ଟୁ ହାଭ୍ ଅ କରସ୍ପଣ୍ଡିଂ ଚେଞ୍ଜ ଇନ୍ ଦ ରାଜ୍ୟ ଅଲସୋ ସୋ ଆଇ ଆଲ୍ ଅଲସୋ ରାଇଟ୍ ଟୁ ଅନରେବଲ୍ ସିଏମ୍ ଆଉ ଦିଲ୍ଲୀରେ ବି ମନ୍ତ୍ରୀମାନଙ୍କର ସାଙ୍ଗେ କଥା ହେମି ଆଣ୍ଡ ତାଙ୍କର ସାଙ୍ଗେ ବସିକରି ଡିସ୍କସ୍ ବି କର୍ମି ଲେଟ୍ ଅସ୍ ସି ହାଉ ମଚ୍ ୱି କ୍ୟାନ୍ ଡୁ ମୁଇଁ ତ ବହୁତ ଅପ୍ଟିମିଷ୍ଟିକ୍ ଅଛି କି ଆମେ ଆମର ଛୁଆମାନଙ୍କୁ ୟୁ ନୋ ହେଲ୍ପ କରିପାରମୁ କେନ୍ଦ୍ର ସରକାର ସେମାନେ ନିଜେ ବି କହୁଛନ୍ତି ଯେ ତାଙ୍କୁ ଆୟୁଷ ମନ୍ତ୍ରାଳୟ ଖୋଲାଯାଇଛି ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦିଆଯାଉଛି ରାଜ୍ୟ ସରକାର ଅବହେଳା କରୁଥିବାର ହଁ ସେଟା ହିଁ ସେମାନେ କହିଛନ୍ କି କେନ୍ଦ୍ରର ସେୟାର ସେମାନେ ଦଉଛନ୍ କେନ୍ଦ୍ର ଦଉଛି ପରନ୍ତୁ ରାଜ୍ୟ ସରକାର ତରଫରୁ ସେମାନେ ଟିକେ ନେଗ୍ଲେକ୍ଟେଡ୍ ଅଛନ୍ ତ ଲେଟ୍ ଅସ୍ ସି ହ୍ୱାଟ୍ ବେଷ୍ଟ ଆମେ କରିପାରମୁ ସେମାନଙ୍କର ପାଇଁ।